କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ଦୁର୍ଗମ ଅପହଞ୍ଚ ତିଲ୍ୟାମ ଗ୍ରାମରେ ଝାଡ଼ାବାନ୍ତି ବ୍ୟାପି ଅନେକ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଖବର ପହଞ୍ଚିବା ପରେ କୋକସରା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସଙ୍କ ନେତୃତ୍ୱରେ ମେଡିକାଲ ଟିମ୍ ତିଲ୍ୟାମ ଗାଁରେ ପହଞ୍ଚି ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବା ସହ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଡକ୍ଟର ଚିଦାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା କରିବା ସହ ଔଷଧ ବଣ୍ଟନ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ କାକୁଟି ଅମ୍ବରୁ ବଙ୍ଗଳା ସାହିକୁ ରାସ୍ତା ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଧୋଇଯାଇଛି। ଏହି ରାସ୍ତାଟି ସିମେଣ୍ଟ କଂକ୍ରିଟ୍ ପୋଲ ହେବା ପାଇଁ ପ୍ରସ୍ତାବ ମଞ୍ଜୁର ହୋଇଥିଲା। ଏହି ରାସ୍ତାଟି ବଙ୍ଗଳା ସାହି, ଜୁଆଙ୍ଗ ସାହି, ମୁଣ୍ଡା ସାହିକୁ ସଂଯୋଗ କରିଥାଏ। ଏହି ରାସ୍ତା ଦେଇ କାକୁଟିଆମ୍ବ ପ୍ରାଥମିକ ବିଦ୍ୟାଳୟକୁ କୁନି କୁନି ପିଲାମାନେ ପାଠ ପଢ଼ିବାକୁ ଯିବା ଆସିବା କରିଥାନ୍ତି। ତେବେ କିଛି ଅସାଧୁ ଠିକାଦାରଙ୍କ ମନ୍ଦ ଉଦ୍ଦେଶ୍ୟର ପରିଣତି ଭୋଗୁଛି ଏହି ରାସ୍ତା ଓ ଅଞ୍ଚଳବାସୀ। ସିମେଣ୍ଟ କଂକ୍ରିଟ୍ ନିର୍ମିତ ପୋଲ ପରିବର୍ତ୍ତେ କିଛି ପୁରୁଣା ହୋମ୍ ପାଇପ୍ ସାହାଯ୍ୟରେ ନିର୍ମାଣ କରାଯାଇଥିବା କଚ୍ଚା ରାସ୍ତା ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଧୋଇଯାଇଛି। ସତର୍କ ସଂକେତ ଟପିଲା ବୈତରଣୀ। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଟପିଛି। ଏଠାରେ ଆଜି ସନ୍ଧ୍ୟା 6 ସୁଦ୍ଧା ନଦୀର ଜଳସ୍ତର ରହିଛି 37.780 meters। ଏଠାରେ ବୈତରଣୀ ନଦୀର ୱାର୍ଣ୍ଣିଂ ଲେଭେଲ 37.445 meters ଓ ଡେଞ୍ଜର ଲେଭେଲ 38.360 meters। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ନଦୀର ଜଳସ୍ତର, ଜନଜୀବନ ଅସ୍ତବ୍ୟସ୍ତ। ଆଜି ସକାଳ ପ୍ରାୟ 6 ସମୟରେ ଧାମନଗର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହଲ୍ଲାଦ ସାମଲ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ମଞ୍ଜୁରୀ ନାମି ନାଗୁଆ ପାଟୁଳି ଶାସନ ମଞ୍ଜୁରୀ ରୋଡ୍ ଏବଂ ତାର ଆଖପାଖ ବସାରରେ ଚଢ଼ାଉ କରି 160 liters ରନ୍ଧା ଦେଶୀ ମଦ ଜବତ କରିବା ସହିତ 3 ମଦ ବେପାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ମଞ୍ଜୁରୀ ଗ୍ରାମର ମହେଶ୍ୱର ମଲ୍ଲିକ, ନାଗୁଆ ଗ୍ରାମର ଗଗନ ଜେନା, ପାଟୁଳି ଗ୍ରାମର ରବୀନ୍ଦ୍ର ଜେନା। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ ପ୍ରାୟ 30,000 ଉର୍ଦ୍ଧ୍ୱ ହେବ। କଟକ ସଦର ଥାନା ଗୋପାଳପୁର ଛକରେ ଏକ କାର୍ଡରେ ଯାଉଥିବା 60 kg ଚୋରା ଗଞ୍ଜିକୁ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଜବତ କରିଛନ୍ତି। ଜବତ ଗଞ୍ଜିର ଆନୁମାନିକ ମୂଲ୍ୟ 3,00,000 ହେବ। ଅବକାରୀ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ଏହି ଗଞ୍ଜେଇ ଗଞ୍ଜାମର କୋତଲାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା। ଏହି କାରବାରରେ ସମ୍ପୃକ୍ତ ଶ୍ୟାମସୁନ୍ଦର ମହାପାତ୍ର ଓ ଶ୍ରୀକାନ୍ତ କୁମାର ଡାଙ୍ଗୁଆଙ୍କୁ ଗିରଫ କରାଯାଇଛି। 3 ହେଲା ବିଦ୍ୟାଳୟରେ ପଡ଼ିଛି ତାଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଳିଆକାନି ଗ୍ରାମରେ। ଗତ 7 ଦିନ ସକାଳୁ ଖୋଳିଆକାନି ବିଦ୍ୟାଳୟରେ ଉକ୍ତ ଗ୍ରାମର ଭଗବାନ ମାଝି ଆସି ତାଲା ପକାଇବା ସହିତ ବିଦ୍ୟାଳୟ ଗଢ଼ି ଉଠିଥିବା ଜାଗା ନିଜ ଜମି ବୋଲି ଦାବି କରି ବିଦ୍ୟାଳୟରେ ତାଲା ପକାଇଛନ୍ତି।